ସକାଳୁ ସକାଳୁ ଡାଡି ମନେ କରିଛନ୍ତି ଚିଙ୍ଗୁଡ଼ି ବେସରଟା ଖାଇବେ ବୋଲି। ସେ ଡେରି ନକରି ଚଟାପଟ ଧୂସୁରୀ ବଜାର ଯାଇ ଚିଙ୍ଗୁଡ଼ି ଆଣି ଧରେଇ କହିଲେ, "ଜଲ୍ଦି ଜଲ୍ଦି ବେସରଟା ବନା, ମୁଁ ଗାଧେଇ ଆସେ।" ତ ଏବେ ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରି ସେଥିରେ ଲୁଣ ହଳଦୀ ଦେଇ ଗରମ ତେଲରେ ଫ୍ରାଏ କର। ଗରମ କଢ଼େଇରେ ସୋରିଷ ତେଲ ଦେଇ ଗୋଟା ତେଜପତ୍ର, ପିଆଜ, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ, ଗୋଟା ଜିରା, ସୋରିଷ, ଅଦା ରସୁଣର ପେଷ୍ଟ ଏବଂ ଲୁଣ ହଳଦୀ ଦେଇ ଭଲରେ କଷି ମସଲା ଗ୍ୟାସକୁ ଛଡ଼େଇ ପାଣି ଦେଇ 2ରୁ 3 ମିନିଟ୍ ସେଥିରେ ଭଲ ଭାବେ କଷି, ସେଥିରେ ନଡ଼ିଆ ପେଷ୍ଟକୁ ଦେଇ ଭଲ ଭାବେ ଫୁଟେଇ କିଛି ଚିଙ୍ଗୁଡ଼ି ଦବା ଭିଜେଇ। ଟକମକ ହୋଇ ଫୁଟିଲା ପରେ ପେଷ୍ଟକୁ ଟମାଟୋ କଟା, ଗରମ ମସଲା ଦେଇ କିଛି ସମୟ ଫୁଟାଇବା। ପରସି ଦେବା ଗରମ ଭାତ ସହ ଚିଙ୍ଗୁଡ଼ି ବେସର।